ପିଲାମାନେ ଆଜି ତମକୁ ଗୋଟେ ଗପ କହିବି। ଗଣେଶ ଆଉ କାର୍ତ୍ତିକ ତାଙ୍କ ଗଣେଶ ଆଉ କାର୍ତ୍ତିକ ଦି ଭାଇ ଥିଲେ। ଆଉ ତାଙ୍କ ମାତା ପାର୍ବତୀ ଆଉ ତାଙ୍କ ବାପା ହଉଛନ୍ତି ଶିବ। ତାଙ୍କ ଚାରି ଗଣେଶ କହିଲେ ଗୋଟେ ପ୍ରତିଯୋଗିତା ହଉ। ହେଠୁ କହିଲେ କାର୍ତ୍ତିକ ଗଣେଶ ତୋ ବାଣ ତ ମୂଷା ତ ଏତେ ବାଟ ନେଇପାରିବ କି? ମୋ ବାଣ ତ ହଉଛି ମହୁର। ହେଠୁ କାର୍ତ୍ତିକ ଯାଇକି ପୃଥିବୀ ଚାରିପଟେ ଘୁରିକିନି ଆସିଲେ। ହେଠୁ ଝାଳ ନାଳ ହେଇକି କାର୍ତ୍ତିକ କହିଲେ ଗଣେଶ ତୁ କେବେ ମତେ ହରେଇ ପାରିବୁନି। ହେଠୁ ଗଣେଶ ହସି ହସି କହିଲେ ଗଣେଶ କହିଲେ ମୁଁ ପରା 3 ଥର ଘୁରିକି ଆସିଲିନି, ତମେ ପରା ଗୋଟେ ଥର ଘୁରିକି ଆସିଛ। ମୁଁ ତ ତତେ ବାଟରେ କୋଉଠି ଦେଖିନି, ତୁ ଏମିତି କେମିତି ମିଛ କଥା କହିପାରୁ ଗଣେଶ? ହେଠୁ ଗଣେଶ କହିଲେ ମୁଁ ମିଛ କଥା କହୁନି। ହେଠୁ କାର୍ତ୍ତିକ ଆଉ କିଛି କହିଲେନି। ହେଠୁ କହିଲେ ଗଣେଶ ମୁଁ ପରା ମୋ ପୃଥିବୀଠୁ ମୋ ବାପା ମା ପରା ସବୁଠୁ ବଡ଼। ହେଠୁ ମୁଁ ତାଙ୍କ ଚାରିପଟେ ପରା 3 ଥର ଘୁରିକି ଆସିଲିଣି। ହେଠୁ ଆଉ କିଛି କହିଲେନି କାର୍ତ୍ତିକ। ହେଠୁ କହିଲେ ମତେ ତ କିଏ ଗଣେଶକୁ କିଏ କଥାରେ ବାର୍ତ୍ତାରେ ହରେଇ ପାରିବନି। ହେଠୁ ତାଙ୍କ ମା କହିଲେ ତାଙ୍କ ମା କହିଲେ ଗଣେଶକୁ ବାଟରେ ବି କିଏ ହରେଇ ପାରିବନି, କଥାରେ ବି କିଏ ହରେଇ ପାରିବନି। ହେଠୁ କହିଲେ ସିଏ ହଉଛି ସବୁଠୁ ବୁଦ୍ଧିମାନ। ହେଠୁ କାର୍ତ୍ତିକ ଆଉ କିଛି କହିଲେନି। ହେଠୁ ଗଣେଶ ଯିଏ ଜିତିଲା ଗଣେଶ ଜିତିଲେ ଆଉ ତାଙ୍କ ବେକରେ ଏକ ଫୁଲମାଳ ଦେଲା ହେଲା। ହେଠୁ ତାଙ୍କ ଭାଇକୁ ଗଣେଶ ଏ ଫୁଲମାଳଟା ଦେଇଦେଲେ। କଥାଟି ସରିଲା, ଫୁଲ ଗଛଟି ମରିଲା।